Audio Jungle. ଶରୀରରୁ ଶକ୍ତି ଚାଲିଗଲାଣି, ଚମ ଧୁଡ଼ୁଧୁଡ଼ୁ, ଦେହ ଭିତରକୁ ଆଖି ପଶିଗଲାଣି, ଆଉ ହାତ ବରଡ଼ା ପତ୍ର ପରି ଥରିବାକୁ ଲାଗିଲାଣି। ତଥାପି 80 ବର୍ଷ ବୟସରେ ନଇଁ ପଡ଼ୁଥିବା ଅଣ୍ଟାକୁ ସଳଖି ପେପର ବିକିବାକୁ ପଡ଼େ, କାରଣ ପେପର ନ ବିକିଲେ ପରିବାର ଚଳିବନି। 20 ବର୍ଷ ହେଲା ବିକିଲିଣି। ମୋ ଛାତି ଅଛନ୍ତି 2ଟା, ଗୋଟେ ନାତି ଆଉ 2ଟା ନାତୁଣୀ, ବୋଉ। ଆଉ କିଏ ଅଛନ୍ତି? ଆଉ କେହି ନାହାନ୍ତି, ଏଇଠି 2ଟା ନାତି ମୋର ଅଛନ୍ତି। 6 ପ୍ରାଣୀ କୁଟୁମ୍ବଙ୍କ ପେଟରେ ଦାନା ଗଣ୍ଡେ ପଡ଼ିବନି। ରମ୍ଭାମଣି ନାୟକ, ସୋର ଜାମୁଝାଡ଼ି ବସ୍ଷ୍ଟାଣ୍ଡରେ ପେପର ବିକୁଥିବା 80 ବର୍ଷର ବୃଦ୍ଧା। ଘର ତଳନଗର ପଞ୍ଚାୟତ ଅଲିପୁର ଗାଁରେ। ସ୍ୱାମୀ ମଲା ପରେ ଦୀର୍ଘ 20 ବର୍ଷ ହେବ ବସ୍ ବସ୍ ବୁଲି ପେପର ବିକି ପରିବାର ଚଳାଉଛନ୍ତି। ମୋ ସ୍ୱାମୀ 20 ବର୍ଷ ହେଲା ମଲେଣି। ମୁଁ ଏଇ ପେପର ବିକିକି ଚଳୁଛି। ଆଉ 500 ଟଙ୍କା ଯା ଭତ୍ତା ଦେଇଥିଲି, ଆଉ କିଛି ଆମକୁ ମିଳୁନି। ମୋ ବୋଉକୁ ବି ମିଳୁନି, ଆଜି 5 ବର୍ଷ ହେଲା ବୋଉ ମଲାଣି। ଗତ 3 ବର୍ଷ ହେବ ରୋଗରେ ପଡ଼ି ପଡ଼ି ପୁଅ ଆଖି ବୁଜିବା ପରେ ଏବେ ବୟସ୍କ କାନ୍ଧରେ ପରିବାରର ଭାର। ତେଣୁ ବାଧ୍ୟ ହୋଇ ପୁଅର 4ଟି ପିଲା ଆଉ ବୋହୂ ମୁହଁରେ ଦାନା ଗଣ୍ଡେ ଦେବାକୁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ରମ୍ଭାମଣି। ଯେଉଁ ବୟସରେ ରମ୍ଭାମଣି ବିଶ୍ରାମ କରିବା କଥା, ସେହି ବୟସରେ ସେ ଦୀର୍ଘ 10 କିଲୋମିଟର ଚାଲି ଚାଲି ଆସି ପେପର ବିକୁଛନ୍ତି। ମାଉସୀ ମୋତେ ସବୁଦିନେ ପେପର ଦିଏ ମୋ ଗାଡ଼ିକି, ଆଉ ଏଇଠି ବି ସବୁ ପ୍ୟାସେଞ୍ଜର ମାନେ ତା କତିରୁ ନିଅନ୍ତି। ଆଜିକି 10-12 ବର୍ଷ ହେଲା ମୁଁ ଏଇ ଗାଡ଼ି ଏଇଠି ଚଲାଉଛି, ସେ ବି ମାଉସୀକି ସବୁଦିନେ ମୁଁ ଦେଖେ। ଦିନସାରା ପେପର ବିକି ଯେତିକି ରୋଜଗାର କରନ୍ତି, ସେତିକିରେ ପରିବାର ପ୍ରତିପୋଷଣ କରନ୍ତି। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ନାତି ଗୋଟେ ମିଠା ଦୋକାନରେ କାମ କରୁଛି। ସେପଟେ ଘରେ ବିଧବା ବୋହୂ ଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ବୟସର ଅପରାହ୍ନରେ ପର ପାଖରେ ହାତ ନ ପାତି ସଂଘର୍ଷ ଆଉ ସ୍ୱାଭିମାନର ସହ ଦାରିଦ୍ରତା ସଙ୍ଗେ ଯୁଦ୍ଧ କରୁଥିବା ରମ୍ଭାମଣିଙ୍କ ଏ କାହାଣୀ ଅନେକଙ୍କ ପାଇଁ ଉଦାହରଣ।